ଜଗନ୍ନାଥ ନମସ୍କାର ସମସ୍ତଙ୍କୁ କୁହୁଡ଼ି ସିନେମା କୁହୁଡ଼ି ଚାପ୍ଟର ୱାନ୍ର ନିଦୁଆ ଆଖି ବୋଲି ଗୋଟେ ଗୀତ ଆମର ଲିରିକାଲ୍ ଭିଡ଼ିଓ ତାର ରିଲିଜ୍ ହେଇସାରିଛି ଆଉ ଏତେ ଭଲ ପାଇବା ଆମେ ପାଉଛୁ କି କ'ଣ କହିବି ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଆମର ଧନ୍ୟବାଦ ଜଣାଇବୁ ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭି ଟ୍ୟୁନ୍ସ ପ୍ରୋକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ନିଦୁଆ ଆଖିକୁ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗିଲା ପ୍ଲିଜ୍ ଡୋଣ୍ଟ ଫର୍ଗେଟ୍ ଟୁ ସେୟାର ଆଣ୍ଡ ଗିଭ୍ ୟୋର୍ କମେଣ୍ଟସ୍ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସ୍ପ୍ରେଡ୍ କରିବ ସମସ୍ତଙ୍କ ପାଖରେ ଗୀତ ପହଞ୍ଚାଇବାକୁ ଚେଷ୍ଟା କରିବେ ସ୍ପେଶାଲିଟି ଗୀତ ରହୁଛି ଏଇଆ କି ତା'ର ଲିରିକ୍ସ ଏତେ ସୁନ୍ଦର କମ୍ପୋଜିସନ୍ ଏକ୍ସଟ୍ରାଅର୍ଡିନେରୀ ଆଉ ତା'ର ପିକ୍ଚରାଇଜେସନ୍ ତା'ର ଏଡିଟିଂ ସବୁଯାକ ବହୁତ ବଢ଼ିଆ ହେଇଛି ଫଟୋଗ୍ରାଫି ଆଣ୍ଡ କୁନି ଛୁଆଟି ଯିଏ ଆମ ଫିଲ୍ମରେ କାମ କରିଛନ୍ତି ଦୁଇଟି କୁନି ଛୁଆ ଆମ ଫିଲ୍ମରେ କାମ କରିଛନ୍ତି ଆଉ ତା ସହିତ ଗୋଟେ କୁନି ଛୁଆ ଆଉ ଆଠଟା କୁନି ଛୁଆ ତା ସାଙ୍ଗରେ ଏ ଗୀତକୁ ଗାଇଛନ୍ତି ସୋ ଆଇ ଏମ୍ ଇନ୍ ଲଭ୍ ୱିଥ୍ ଅଲ୍ ଅଫ୍ ଦେମ୍ ସୋ ମୋ ତରଫରୁ ଛୋଟ ଛୁଆମାନଙ୍କୁ ଏଇ କିଡ୍ସମାନଙ୍କୁ ବହୁତ ଭଲ ପାଇବା ଆଣ୍ଡ ଆଇ ଲଭ୍ ୟୁ ଅଲ୍ କିଡ୍ସ ଲଭ୍ ୟୁ ନିଦୁଆ ଆଖି ଇଜ୍ ଜଷ୍ଟ ରକିଂ ମ୍ୟାନ୍ ଏନ୍ଜୟ